ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତର ବିସ୍ତୃତ କାର୍ଯ୍ୟସୂଚୀ ଥିଲା ବିଜେପି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସନ୍ତା 29 ତାରିଖ 10ଟା ବେଳେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ। ଏହାପରେ ଏୟାରପୋର୍ଟରୁ ତାଙ୍କୁ ବିଶାଳ ଶୋଭାଯାତ୍ରାରେ ରାଜ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଣାଯିବ। ରାଜ୍ୟ କାର୍ଯ୍ୟାଳୟରୁ ଜନତା ମଇଦାନ ଯିବେ। ଜେପି ନଡ୍ଡା ସେଠାରେ ଦିନ 11ଟା ବେଳେ ଓଡ଼ିଶାର ପ୍ରତ୍ୟେକ ଶକ୍ତି କେନ୍ଦ୍ରର 3 ଜଣ ପ୍ରମୁଖ କର୍ମକର୍ତ୍ତାଙ୍କୁ ନେଇ ସମ୍ମିଳନୀ ରହିଛି। ସେଠାରେ ଜେପି ନଡ୍ଡା ଶକ୍ତି କେନ୍ଦ୍ରର ପ୍ରମୁଖମାନଙ୍କୁ ସମ୍ବୋଧିତ କରିବେ। ତାହାପରେ ରାଜ୍ୟ କାର୍ଯ୍ୟାଳୟରେ ବିଭିନ୍ନ ବୈଠକ ରହିଛି, ଯେଉଁଥିରେ ସମସ୍ତ ଜିଲ୍ଲାର ଜିଲ୍ଲା ସଭାପତି, ପଦାଧିକାରୀ, ବିଧାୟକ, ସାଂସଦ, ପୂର୍ବତନ ବିଧାୟକ ଓ ସାଂସଦ ପ୍ରଭାରୀମାନଙ୍କ ସହ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ବୈଠକ କରିବେ। ଏହାସହ ସାଂଗଠନିକ ବୈଠକ ବି ହେବ ଏବଂ ସେହିଦିନ ରାତିରେ ପୁରୀ ଗସ୍ତ କରିବେ ଜେପି ନଡ୍ଡା। 30 ତାରିଖ ସକାଳେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ। ସେଠୁ ସିଧାସଳଖ ଭଦ୍ରକ ଧାମନଗର ଯିବେ। ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ପରିବାରକୁ ଭେଟିବେ ଜେପି ନଡ୍ଡା। ସେଠାରୁ ଫେରିବା ପରେ ଦିନ 11ଟା ବେଳେ 7 ମୋର୍ଚ୍ଚାର ଜିଲ୍ଲା କମିଟିର ସମସ୍ତ ସଦସ୍ୟଙ୍କ ସହ ଆଲୋଚନା କରିବେ। ଏହି ବୈଠକ ମଧ୍ୟ ଜନତା ମଇଦାନରେ ହେବ, ଯାହାକି ସଂଯୁକ୍ତ ମୋର୍ଚ୍ଚାର ସମାବେଶ ହେବ। ସେହିଦିନ ସନ୍ଧ୍ୟାରେ ହିଁ ପ୍ରତ୍ୟାବର୍ତ୍ତନ କରିବେ ଜେପି ନଡ୍ଡା। ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସନ୍ତା 29 ତାରିଖ ଦିନ ସକାଳ 10ଟା ବେଳେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ। ସେଠୁ ପହଞ୍ଚିଲା ପରେ ଏକ ଶୋଭାଯାତ୍ରାରେ ପାର୍ଟି ଅଫିସ୍ ପର୍ଯ୍ୟନ୍ତ ଗୋଟେ ଶୋଭାଯାତ୍ରାରେ ଏଠିକି ଆସିବେ। ପାର୍ଟି ଅଫିସ୍ ପରେ ପୁଣି ଦିନ 11ଟା ବେଳେ ଆପଣଙ୍କର ଜନତା ମଇଦାନରେ ଓଡ଼ିଶାର ପ୍ରତ୍ୟେକ ଶକ୍ତି କେନ୍ଦ୍ରର ପ୍ରମୁଖମାନଙ୍କ ସହିତ ଗୋଟିଏ ବୈଠକ ଅଛି, ଯେଉଁଥିରେ ଓଡ଼ିଶାରେ ଥିବା ପ୍ରତ୍ୟେକ ଶକ୍ତି କେନ୍ଦ୍ରର ପ୍ରତି ଶକ୍ତି କେନ୍ଦ୍ରରୁ 3 ଜଣ ଲେଖା କାର୍ଯ୍ୟକର୍ତ୍ତା ଆମର ଯେଉଁମାନେ ଅଛନ୍ତି ସେମାନେ ଆସିବେ। ତାଙ୍କର ସମାବେଶ ହେବ ଜନତା ମଇଦାନରେ, ତାଙ୍କର ସମ୍ମିଳନୀ ହେବ, ତାଙ୍କୁ ସମ୍ବୋଧିତ କରିବେ ଏବଂ ସେଦିନ ବିଭିନ୍ନ ପ୍ରକାରର ସ୍ତରୀୟ କାର୍ଯ୍ୟକ୍ରମ ଅଛି। ଜିଲ୍ଲା ସଭାପତି, ଅଫିସ୍ ବିୟରର, MLA, MP, ପ୍ରଭାରୀ ଏମାନଙ୍କ ସାଙ୍ଗରେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ବୈଠକ ଅଛି, ସାଂଗଠନିକ ବୈଠକ ହେବ ଏବଂ ରାତିରେ ପୁରୀ ଗସ୍ତ କରିବେ 29 ତାରିଖ। 30 ତାରିଖ ସକାଳେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦର୍ଶନ କରି ସେଠୁ ପୁଣି ବାହାରିବେ। ଆମର ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ପରିବାରକୁ ସେଠି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ଆଉ ସେଠୁ ଫେରିଲେ ପୁଣି ତା ପରଦିନ ଦିନ 11ଟା ବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଯେଉଁ 7ଟି ମୋର୍ଚ୍ଚା ଅଛି, ପ୍ରତ୍ୟେକ ମୋର୍ଚ୍ଚାର ଜିଲ୍ଲାର କମିଟି ସାଙ୍ଗରେ ଆଲୋଚନା କରିବେ। ଏଇଟା ସଂଯୁକ୍ତ ମୋର୍ଚ୍ଚାର